ହରେ କୃଷ୍ଣ। ଶ୍ରୀ ଚୈତନ୍ୟ ଚରିତାମୃତ ଏକ ସୁନ୍ଦର ଗ୍ରନ୍ଥ, ଯେଉଁଥିରେ କି କୃଷ୍ଣ ଦାସ କବିରାଜ ଗୋସ୍ୱାମୀ ଶ୍ରୀ ଚୈତନ୍ୟ ମହାପ୍ରଭୁ, ନିତ୍ୟାନନ୍ଦ ମହାପ୍ରଭୁ ଆଉ ତାଙ୍କର ପାର୍ଷଦମାନଙ୍କର ଅତି ସୁନ୍ଦର ଲୀଳାମାନ ଏଥିରେ ବର୍ଣ୍ଣନା କରାଯାଇଛି। ବିଶେଷ ରୂପେ ମହାପ୍ରଭୁ ଏହି ଧରାପୃଷ୍ଠରେ ଅବତରଣ ହେଇ ଯେଉଁ ସବୁ ଲୀଳାମାନ କରିଥିଲେ, ତାଙ୍କର ଶିକ୍ଷା ଏସବୁ ଚୈତନ୍ୟ ଚରିତାମୃତରେ ଉଦ୍ଧୃତ ରହିଛି। ଆମେ ଏହି ଚୈତନ୍ୟ ଚରିତାମୃତରୁ କିଛି ଶ୍ଲୋକ ପାଠ କରି ଶ୍ରବଣ କରିବା। ଆଦିଲୀଳା, ପ୍ରଥମ ପରିଚ୍ଛେଦ, ଶ୍ଲୋକ ନମ୍ବର 1। ବନ୍ଦେ ଗୁରୁନିଶା ଭକ୍ତାନିଶ ମିଶାବତାରକାନ୍ ତତ୍ପ୍ରକାଶାଂଶ୍ଚ ତଚ୍ଛକ୍ତିः କୃଷ୍ଣ ଚୈତନ୍ୟ ସଂଜ୍ଞକମ୍। ଅନୁବାଦ: ଗୁରୁ ପରମ୍ପରାକୁ, ଭଗବାନଙ୍କର ଭକ୍ତଗଣଙ୍କୁ, ଭଗବାନଙ୍କର ଅବତାର ବର୍ଗଙ୍କୁ, ତାଙ୍କର କଳାମାନଙ୍କୁ, ତାଙ୍କର ଶକ୍ତି ସମୂହଙ୍କୁ ଏବଂ ଆଦିମୂଳ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ଚୈତନ୍ୟଙ୍କୁ ମୁଁ ମୋର ଭକ୍ତିପୂର୍ଣ୍ଣ ପ୍ରଣତି ଜଣାଉଛି। ତ ଏଇଠି କୃଷ୍ଣ ଦାସ କବିରାଜ ଗୋସ୍ୱାମୀ ଯେତେବେଳେ ଚୈତନ୍ୟ ଚରିତାମୃତ ଲେଖିବା ଆରମ୍ଭ କରୁଛନ୍ତି, ପ୍ରଥମ ଶ୍ଲୋକରେ ହିଁ ସେ ପ୍ରଥମେ ଗୁରୁ ପରମ୍ପରାକୁ, ଗୁରୁ ଆଚାର୍ଯ୍ୟମାନଙ୍କୁ ସେ ପ୍ରଣାମ ଜଣାଉଛନ୍ତି। ତାପରେ ଭଗବାନଙ୍କର ଅତି ପ୍ରିୟ ଭକ୍ତମାନଙ୍କୁ, ଭଗବାନଙ୍କର ସବୁଠାରୁ ନିଜର ହେଉଛନ୍ତି ତାଙ୍କର ଭକ୍ତମାନେ। ତେଣୁ କୃଷ୍ଣଦାସ କବିରାଜ ଗୋସ୍ୱାମୀ ଭଗବାନଙ୍କର ଭକ୍ତମାନଙ୍କୁ ପ୍ରଣାମ ଜଣାଉଛନ୍ତି ଆଉ ଭଗବାନଙ୍କର ଅବତାର ଗଣଙ୍କୁ, ଯେତେ ସବୁ ଅବତାର ହେଇଛନ୍ତି, ଆଉ ଭଗବାନଙ୍କର ଯେତେ ସବୁ କଳା ରହିଛି, 64 କଳା, କଳାମାନଙ୍କୁ, ଆଉ ଭଗବାନଙ୍କର ଯେତେ ସବୁ ଶକ୍ତି ରହିଛି, ଶକ୍ତିମାନଙ୍କୁ, ଏବଂ ଶେଷରେ ଆଦି ମୂଳ ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣ ଚୈତନ୍ୟ ମହାପ୍ରଭୁଙ୍କୁ ଭକ୍ତିର ସହିତ ପ୍ରଣାମ ନିବେଦନ କରି ସେ ଚୈତନ୍ୟ ଚରିତାମୃତ ଲେଖିବା ଆରମ୍ଭ କରୁଛନ୍ତି। ତେଣୁ ଏହା ହେଉଛି ଅତି ଉତ୍ତମ ବିଷୟ। ଯେତେବେଳେ ଆମେ କିଛି ବି ଅଧ୍ୟୟନ କରୁ ବା ସ୍ମରଣ କରୁ, ତ ପ୍ରଥମେ ଆମେ ଏଇଭଳି ଭାବରେ ପ୍ରାର୍ଥନା କରିବା ଦରକାର। ଏହାଦ୍ୱାରା ଆମେ ଯେଉଁ ଶୁଭ କାର୍ଯ୍ୟ ଆରମ୍ଭ କରୁ, ତାହା ବହୁତ ଭଲ ରୂପେ ହେଇଥାଏ। ହରେ କୃଷ୍ଣ।